ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ନୂତନ ଭିଡ଼ିଓରେ ଆମେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଆଲୋଚନା କରିବାକୁ ଯାଉଛନ୍ତି, ଯାହାର ନାଁ ହେଉଛି କଲେକ୍ଟିଭ୍ ମନୋଲୋଗ, ଯାହାକୁ ଆମେ ସାମୂହିକ ଭାଷଣ ବା ସାମୂହିକ ଉକ୍ତି ବୋଲି ଜାଣିଛନ୍ତି। ପରୀକ୍ଷାରେ ମଝିରେ ମଝିରେ ଏଇ ଟପିକ୍ ଉପରୁ କୌଣସି ନା କୌଣସି କୋଶ୍ଚିନ୍ ଆସିଥାଏ, ଯେପରିକି କଲେକ୍ଟିଭ୍ ମନୋଲୋଗ କେଉଁ ଷ୍ଟେଜେସରେ ୟୁଜ୍ ହୋଇଥାଏ, କଲେକ୍ଟିଭ୍ ମନୋଲୋଗ କିଏ ପ୍ରଦାନ କରିଥିଲେ, ଆଉ ଏଇ କଲେକ୍ଟିଭ୍ ମନୋଲୋଗ ପ୍ରକୃତରେ କ'ଣ। ବେଶୀ କିଛି ନୁହେଁ, ଗୋଟେ ଛୋଟିଆ ଭିଡ଼ିଓରେ ଆମେ ଆଜି ଆଲୋଚନା କରିଦେବା। ଆପଣଙ୍କର ମନରେ ଯଦି କୌଣସି ବି ଡାଉଟ୍ ଅଛି, ତାହେଲେ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସେ ଡାଉଟ୍କୁ ଦୂର କରିପାରିବେ। ତେବେ ଆସନ୍ତୁ, ସମୟ ନଷ୍ଟ ନକରି ଆରମ୍ଭ କରିବା ଆଜିର ବିଷୟବସ୍ତୁ। ପ୍ରଥମେ ହେଉଛି କଲେକ୍ଟିଭ୍ ମନୋଲୋଗ, ଯାହାକୁ ସାମୂହିକ ଭାଷଣ ଏବେ ମୁଁ କହିଲି। ଏଇଟା କ'ଣ? ପାଞ୍ଚଟି ପଏଣ୍ଟ, ପାଞ୍ଚଟି ପଏଣ୍ଟରେ ମୁଁ ଆପଣଙ୍କୁ କହିବି। 5 ମିନିଟ୍ ସମୟ ନେବି। ପାଞ୍ଚଟି ପଏଣ୍ଟରେ ମୁଁ ଆପଣଙ୍କୁ କହିବି ଯେ କନସେପ୍ଟଟି କ'ଣ। It is a form of speech, ଯାହାକୁ ଇଗୋସେଣ୍ଟ୍ରିକ୍ ସ୍ପିଚ୍ ବୋଲି କୁହାଯାଏ, ଆଇଡେଣ୍ଟିଫାଏଡ୍ ବାଏ ଜିନ୍ ପିଆଜେ। ଏହା ଏକ ପ୍ରକାର କ'ଣ କହି, ଇଗୋସେଣ୍ଟ୍ରିକ୍ ମାନେ କ'ଣ? ଅହଂକେନ୍ଦ୍ରୀୟ ଭାବ। ଏଇଠି ଲେଖା ହେଇଛି, ତାର ଓଡ଼ିଆ ଏଇପଟେ ଲେଖିଦେଇଛି। ଇଗୋସେଣ୍ଟ୍ରିକ୍ ସ୍ପିଚ୍ ମାନେ ଅହଂକେନ୍ଦ୍ରୀୟ ଭାବର ଯେଉଁ କଥନ ରହୁଛି। ୟାକୁ କିଏ କହିଥିଲେ? ଜିନ୍ ପିଆଜେ। ଜିନ୍ ପିଆଜେ ଏଇ ଯେଉଁ ଜିନିଷଟି ଆବିଷ୍କାର କରିଥିଲେ। ତେଣୁ କଲେକ୍ଟିଭ୍ ମନୋଲୋଗ କଥା ଯେତେବେଳେ ବି ମାଇଣ୍ଡ ଆସିବ, ସବୁବେଳେ ମନେ ରଖିବେ ୟାକୁ କିଏ କହିଥିଲେ? ଜିନ୍ ପିଆଜେ। ଫାଷ୍ଟ ଗଲା କିଏ ଦେଇଥିଲେ, ପ୍ରଦାନ କରିଥିଲେ ଜିନ୍ ପିଆଜେ। ଏହା ଏକ କହିବାର ଏକ ଶୈଳୀ ବା କଥନର ଏକ ଶୈଳୀ। It is often found in young childrens like pre operational stage। 2ରୁ 7 ବର୍ଷ ଜାଣିଛନ୍ତି, ଜିନ୍ ପିଆଜେ କହିଥିଲେ। ଜିନ୍ ପିଆଜେ କହିବେ ମାନେ ତ ଆସିବ ପ୍ରି ଅପରେସନାଲ୍ ଷ୍ଟେଜ୍। 2ରୁ 7 ବର୍ଷ ବୟସର ଶିଶୁମାନଙ୍କ ଠାରେ ଏହା ଦେଖାଯାଏ ବୋଲି କିଏ କହିଲେ? ଜିନ୍ ପିଆଜେ। ତାହେଲେ ଏଇ ଯେଉଁ କଲେକ୍ଟିଭ୍ ମନୋଲୋଗ ଜାଣିଲେ, ଜିନ୍ ପିଆଜେ ଦେଲେ ଏବଂ କାହା ପାଖରେ ଦେଖାଯାଏ, କେଉଁ ବୟସରେ ଦେଖାଯାଏ, ସେଟା ବି ଆମେ ଜାଣିଲେ। ବର୍ତ୍ତମାନ ପ୍ରକୃତରେ ଏଇ କଲେକ୍ଟିଭ୍ ମନୋଲୋଗଟି କ'ଣ? ଇନ୍ this speech, ଏହା ଏକ ପ୍ରକାର ଶୈଳୀ କଥନର, ଯେଉଁଥିରେ children talk aloud in group without listening or communicating with one another। ଦଳଗତ ଭାବରେ ଶିଶୁମାନେ ଉଚ୍ଚ ସ୍ୱରରେ କିଛି ବି କହିବେ, କୁହନ୍ତି। ସେ କୌଣସି ଗୀତ ଗାଇବା ହେଉ, କଥା କହିବା ହେଉ, ଏକାଠି କହୁଛନ୍ତି, କିନ୍ତୁ ଜଣେ ଅନ୍ୟ ଜଣଙ୍କ ସହିତ କଥୋପକଥନ କରୁନାହାନ୍ତି ବା କେହି କାହା ସାଙ୍ଗରେ କଥା ହେଉନାହାନ୍ତି, କିନ୍ତୁ ଏକ ସ୍ୱରରେ ସବୁ ଚାଲିଛି। କଥା ବୁଝି ହେଲାନି? ପରବର୍ତ୍ତୀ ଯେଉଁ ଏକ୍ଜାମ୍ପଲ୍ଟା ଅଛି, ସେଇ ଏକ୍ଜାମ୍ପଲ୍ଟା ମୁଁ ଆପଣଙ୍କୁ କହୁଛି, ତାପରେ ବୁଝିଯିବେ। ତାପରେ ଏ ଲାଇନ୍ଟାକୁ ଆସିବା। ସେ କହିଲା, examples of this type of speech is counting numbers। 2ରୁ 7 ବର୍ଷର ଛୁଆ କ'ଣ କରନ୍ତି? ପ୍ରଥମ କଥା ହେଲା, ଦେଖିଥିବେ ଆପଣ ଯେତେବେଳେ ପଣିକିଆ ଡକାଯାଏ ବା ପ୍ରି ସ୍କୁଲ ବା ଆମର ପ୍ରଥମ ଶ୍ରେଣୀ ପର୍ଯ୍ୟନ୍ତ ସେଇ ଯେଉଁ ସଂଖ୍ୟା ଡାକନ୍ତି 1ରୁ 100 ପର୍ଯ୍ୟନ୍ତ, ସାର୍ କ'ଣ କରନ୍ତି? ପିଲାମାନେ ସମସ୍ତେ ସଂଖ୍ୟା ଡାକିବା, ପିଲାମାନେ ସମସ୍ତେ ପଣିକିଆ ଡାକିବା, ପିଲାମାନେ ସମସ୍ତେ ପୋଏମ୍ଟିକୁ ରାଇମିଂ, ପୋଏମ୍ଟିକୁ ଆବୃତ୍ତି କରିବା, କବିତାଟିକୁ। ସେ ଯେଉଁ ଏକାଥରେ କରନ୍ତି, କେହି ଜାଣିନାହାନ୍ତି ଯେ ସିଏ ଗାଉଛି କି ଇଏ ଗାଉଛି କି ମୁଁ ଗାଉଛି। ସେମାନେ ଜାଣିପାରୁଛନ୍ତି ନା ସେମାନେ କିଛି ନାହିଁ। ସେମାନଙ୍କର ମୂଳ ଲକ୍ଷ୍ୟ ହେଲା, ସାର୍ କହିଛନ୍ତି ମାନେ ଆମେ ଏକାଥରକେ କହିବୁ। କିଏ କେଉଁ ଭଳିଆ ଗାଉଛି ତାଙ୍କର ସେଥିରେ ବା କିଏ କେଉଁ ଭଳିଆ ପଣିକିଆ ଡାକୁଛି, ତାର ତାଙ୍କର ସେଥିରେ କୌଣସି ଗୁରୁତ୍ୱ ନଥାଏ। ବୁଝିହେଲା? ଏଇଟାକୁ କୁହାଯାଏ କଲେକ୍ଟିଭ୍ ମନୋଲୋଗ। କ'ଣ କ'ଣ ଥାଏ ନା, ଏକ ସ୍ୱରରେ ସଂଖ୍ୟା ଗଣିବା, ପଣିକିଆ ଡାକିବା, କବିତା ଗୀତ ଗାଇବା, ଖେଳ ସମୟରେ କଥା ହେବା। ଦେଖିଥିବେ ଛୋଟ ଛୁଆଙ୍କୁ, ସମସ୍ତେ କ୍ୟାରେକ୍ଟର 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 ହେଇକି ଖେଳୁଥିବେ, କିନ୍ତୁ ଇଏ ତା କଥା କହି ଚାଲିଥିବ, ସିଏ ତା କଥା କହି ଚାଲିଥିବ। କେହି କାହାର କଥାକୁ ଗୁରୁତ୍ୱ ଦେଉନଥିବେ ଯେ ସିଏ କ'ଣ ହେଇଛି କ'ଣ ନାହିଁ। ସମସ୍ତେ ନିଜ ନିଜ କଥା ହିଁ ଭାବନ୍ତି। ଏଇ ତ ଏଇ କଥାଟାକୁ ସେଇଥିପାଇଁ ସେ କହିଲେ, ଇଗୋସେଣ୍ଟ୍ରିକ୍ ସ୍ପିଚ୍ରେ କଲେକ୍ଟିଭ୍ ମନୋଲୋଗଟା ଆସେ। ସମସ୍ତେ ଏକାଠି ପଣିକିଆ ଡାକୁଛନ୍ତି, ଦୁଇକ ପଣିକିଆ ଡାକୁଛନ୍ତି, ତିନିକ ପଣିକିଆ ଡାକୁଛନ୍ତି ବା ସଂଖ୍ୟା 1ରୁ 50 ପର୍ଯ୍ୟନ୍ତ ହଉ, 100 ପର୍ଯ୍ୟନ୍ତ ଡାକୁଛନ୍ତି, କିନ୍ତୁ ଜାଣିନାହାନ୍ତି ଯେ ସେ ମୋ ପାଖ ପିଲାଟି ଡାକୁଛି କି ନାହିଁ। ସେ ଡାକୁଥିଲେ ବି ତାଙ୍କର କିଛି ଫରକ ପଡ଼ୁନି। ଏଇ ଯେଉଁ ଇଗୋସେଣ୍ଟ୍ରିକ୍ ସ୍ପିଚ୍ କଥା କ'ଣ? ପ୍ରାଇଭେଟ୍ ସ୍ପିଚ୍ କହିଥିଲେ ନା କିଏ? ଭାଇଗୋଟ୍ସକି। In this speech, children ignore others' point of view। ଅନ୍ୟମାନଙ୍କର ପଏଣ୍ଟ ଅଫ୍ ଭ୍ୟୁଟାକୁ ସେ ଏଠି ଇଗ୍ନୋର କରିଦିଏ, କିଛି ତାର ଗୁରୁତ୍ୱ ନଥାଏ। Also termed as self centered or private speech। ଭାଇଗୋଟ୍ସକି ଯେଉଁଟାକୁ ପ୍ରାଇଭେଟ୍ ସ୍ପିଚ୍ ବୋଲି କହିଲେ ଭାଇଗୋଟ୍ସକି, ସେଇଟାକୁ ପିଆଜେ କ'ଣ କହିଥିଲେ? ଇଗୋସେଣ୍ଟ୍ରିକ୍ ସ୍ପିଚ୍। ଇଏ ସେଇ ଇଗୋସେଣ୍ଟ୍ରିକ୍ ସ୍ପିଚ୍ର ଗୋଟେ ପାର୍ଟ ହେଲା କଲେକ୍ଟିଭ୍ ମନୋଲୋଗ। ତେଣୁ ଏଇ ଡେଫିନେସନ୍ଟା ଆପଣ ବୁଝିପାରୁଥିବେ। ବର୍ତ୍ତମାନ ଯେଉଁ ଜିନିଷଟି କହିଲା, ମାନେ ଚିଲଡ୍ରେନ୍ ଟକ୍ ଏଲାଉଡ୍, ଏକ ଉଚ୍ଚ ସ୍ୱରରେ ଏକାଥରେ କହୁଛନ୍ତି, କିନ୍ତୁ ଗ୍ରୁପ୍ରେ କହୁଛନ୍ତି, କିନ୍ତୁ without listening communicating with one another. କେହି କାହା ସହିତ କଥାବାର୍ତ୍ତା କରୁନାହାନ୍ତି, କିନ୍ତୁ ସମସ୍ତେ ଏକାଥରେ କହୁଛନ୍ତି। ଏଇଟାକୁ କଲେକ୍ଟିଭ୍ ମନୋଲୋଗ ବୋଲି କୁହାଯାଏ। ସାଧାରଣତଃ ପଣିକିଆ ଡାକିବାଟାକୁ ମନେ ରଖିଦେଲେ ଆପଣ ବୁଝିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିନ୍ତ ଉପାଦେୟ ହେବ, ଉପଯୋଗୀ ହେବ। ଯଦି ଆପଣଙ୍କର କିଛି ବି କନସେପ୍ଟ ଦରକାର ଥିବ, ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମକୁ କମେଣ୍ଟ ସେକ୍ସନରେ ଜଣାଇଲେ ଆମେ ସେଇ କନସେପ୍ଟ ଉପରେ ଆପଣଙ୍କ ପାଇଁ ଭିଡ଼ିଓ ଆଣିବୁ। ନହେଲେ ଯେଉଁ ଯେଉଁ ଜିନିଷ ଆମକୁ ଲାଗୁଛି କି ଅନ୍ୟ କେଉଁଠାରେ ପାଇବା ଟିକେ କଷ୍ଟ ହେଇଯାଉଛି, ସେ ଜିନିଷକୁ ଆମେ ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଆଣିବାକୁ ଚେଷ୍ଟା କରିବୁ। ତେବେ ଆଜିର ବିଷୟବସ୍ତୁ ଥିଲା ଏଇଆ। ଥରେ ଟିକେ ନିଜେ ପଢ଼ନ୍ତୁ, କାରଣ ମୁଁ ସବୁବେଳେ କହିଛି ଆପଣଙ୍କର ସଫଳତା ଆମର ସଫଳତା। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।